ଜୟ ଜଗନ୍ନାଥ ସାଙ୍ଗମାନେ, ଲର୍ନ ୱିଥ୍ ଲିକନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାଲି ବହୁତ ଗୁଡ଼ିଏ କଥା କହିଥିଲି, ଆଜି କହୁଛି। ଆଜି ହେଲା ଆମେ ଯେତେବେଳେ ଫାଷ୍ଟ ପିଲାଙ୍କୁ ପାଠ ପଢ଼ିବାକୁ ଷ୍ଟାର୍ଟ କରିବା ନା, ତାଙ୍କୁ ଗୋଟେ ଚକ୍ ଖଡ଼ି ହେଉ, ନହେଲେ ଗୋଟେ ଚକ୍ ଖଡ଼ିଟେ, ସ୍ଲେଟ୍ଟେ, ନହେଲେ ସବୁଠୁ ବେଷ୍ଟ ହେଲା କଲର୍ ପେନସିଲ୍ ଆଉ କଲର୍ ବୁକ୍। ଆପଣ ଆଜିକାଲି ସମସ୍ତଙ୍କ ଘର ସବୁ ମାର୍ବଲ ହେଇଯାଉଛି ନା, ଚକ୍ ଖଡ଼ି ଚାଲିବନି। ନହେଲେ ଆଗରୁ କ'ଣ ଆମେ ପାଠ ପଢ଼ୁଥିଲା ବେଳେ ଛୁଆ ଘରେ ସବୁ ଗାରେଇ ଗାରେଇକା ଅକ୍ଷର ଶିଖି ଯାଉଥିଲେ, ସେଇଟା ହେବନି। ତେଣୁ ଆପଣମାନେ କ'ଣ କରିବେ ନା, ଛୁଆମାନଙ୍କୁ ଦେଇଦେବେ କଲର୍ ପେନସିଲ୍ ଆଉ କଲର୍ ବୁକ୍। ତାଙ୍କ ମନ ଇଚ୍ଛା ସେମାନେ ଗାରେଇବେ ସେଇଥିରେ, ପୁରା ଗାରେଇ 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 ତାଙ୍କ ସେଇଥିରେ ଗାରେଇଲେ ତାଙ୍କ ହାତ ପୁରା ଷ୍ଟ୍ରେଟ୍ ହେଇଯିବ। ହାତ ଷ୍ଟ୍ରେଟ୍ ହେଇଗଲେ ଯାହାଫଳରେ ଆମେ ଯେତେବେଳେ ତାଙ୍କୁ ଷ୍ଟାଣ୍ଡିଂ ଲାଇନ୍ ଲେଖିବା ଶିଖେଇବା, ସେମାନେ ଜାଣିପାରିବେ ଯେ ଆମେ ଏମିତି ଗାରଉଥିଲୁ, ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିକି ଆମେ ଗାରଉଥିଲୁ। ଗାରେଇଲା ପରେ ଆମ ହାତ ଷ୍ଟ୍ରେଟ୍ ହେଇକି ଆମେ ଏପାଳିକ ଷ୍ଟ୍ରେଟ୍ ଗାର ପକାଇବା। ଆମେ ଏମିତି ତାଙ୍କୁ ସ୍ଲେଟ୍ଟେ ଖଟେ ଦେଇଦେବା, ସେମାନେ ଯେତେବେଳେ କଲର୍ କରିବେ ସେ ପୁରା ଏମିତି ରାଉଣ୍ଡ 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 ବୁଲେଇବେ କି ଏମିତି ଏମିତି କରିବ। କାରଣ ସେମାନେ ଜିନିଷ ଧରି ଶିଖିନଥିବେ ନା, ତାଙ୍କ ହାତ ଷ୍ଟ୍ରେଟ୍ ହେଇନଥିବ, ତେଣୁ ସେମାନେ ଏମିତି ରାଉଣ୍ଡ ରାଉଣ୍ଡ ବୁଲଉଥିବେ। ତାପରେ ଆମେ ଯେତେବେଳେ ତାଙ୍କୁ ପାଠ ପଢ଼ିବା ପାଇଁ କହିବା, ଆମେ କହିବା ଆମେ ଚାଲ ଗୋଟେ ଖେଳ ଖେଳିବା। କ'ଣ ଖେଳ ଖେଳିବା ନା, ସମସ୍ତେ ଆଜିକାଲିକା ଛୁଆ, ଆଗରୁ ସିନା ପାପାମାନଙ୍କ ପାଖରେ କେହି ପହଞ୍ଚି ପାରୁନଥିଲେ, କିନ୍ତୁ ଆଜିକାଲି ତ ସମସ୍ତେ ପାପା ପ୍ରେମୀ। ତେଣୁ ଆମେ ଆଗେ କରିବା ଗୋଟେ ଗାର ଟାଣିଦେବା। ଇଏ ହେଉଛନ୍ତି ପାପା, ଇଏ କ'ଣ ପାପା। ତେଣୁ ଆମେ ତାଙ୍କୁ କହିବା ଏମିତି ଘର କରିଦେବା, ପୁରା ଏମିତି ଘର କରିଦେବା, ଛୋଟ ଛୋଟ ଘର କରିଦେଇକି ଏମିତି ଗାର ଟାଣିଦେବା, ଗୋଟେ ଗୋଟେ ଲାଇନ୍ କରିଦେବା, ପୁରା ଏମିତି ଲାଇନ୍ କରିଦେବା, ଘର ବକ୍ସ କରିଦେବା। ସେ ବକ୍ସ ଖାତା ବି ଆଜିକାଲି ମିଳୁଛି, ସେ ବକ୍ସ ଖାତାରେ ଆମେ ତାଙ୍କୁ ବି ଦେଇପାରିବା। ଏମିତି କରିଦେବା। ସମସ୍ତେ ବି ଖଡ଼ି ସ୍ଲେଟ୍ରେ ଲେଖିବାକୁ ଭଲ ପାଆନ୍ତି ନା, ତେଣୁ ବକ୍ସ ଖାତା ବି ମାର୍କେଟରେ ମିଳୁଛି, ତାଙ୍କଠୁ ପେନସିଲ୍ ବକ୍ସ ଖାତା ଆଣେ। ତାଙ୍କୁ ଛୁଆଙ୍କୁ କହିବା ତାଙ୍କ ହାତ ଧରିକି ଲେଖିଲ ଧନ, ପାପା ପାପା ପାପା। ତେଣୁ ସେମାନେ ଆଉ ଜାଣିଲେ ଯେ ଆମେ ପାଠ ପଢ଼ିଲୁ, ଷ୍ଟ୍ରେଟ୍ ଲାଇନ୍ ଶିଖିଲୁନି, ଆମେ ପାପା ଲେଖିଲୁ। ତେଣୁ ସେମାନଙ୍କର ଆଗ୍ରହ ଗୋଟେ ହେବ, ପାପା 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 ପାପା। ତେଣୁ ତାଙ୍କ ମନ ପୁରା ଖୁସି ହେଇଯିବ, ସେମାନେ ଏଇଟା କଭର୍ କରିଦେବେ ଲେଖି ଲେଖିକା। ଫାଷ୍ଟ ଗୋଟେ 2 ଦିନ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଆପଣ କେବଳ ହାତ ଧରିକି ତାଙ୍କୁ ଜାଣେଇବେ ଯେ ଉପରୁ ତଳକୁ ଏମିତି ଗାର ଟଣା ହେବ, ଆଉ ଷ୍ଟ୍ରେଟ୍ ଲାଇନ୍, ସ୍ଲିପିଂ ଲାଇନ୍ ଏଗୁଡ଼ା ସବୁ ଲେଖିଦେଲେ ମାନେ ତାଙ୍କର ଅକ୍ଷର ଲେଖିବା କିଛି ପ୍ରୋବ୍ଲେମ୍ ହେବନି। ତେଣୁ ସିଏ ଜାଣିବେ ଯେ ଆମେ ସ୍ଲେଟ୍ ଖଡ଼ି ହେଉ, ଖାତା କଲମ ହେଉ, ସେଇଥିରେ ଆମେ ପାପାଙ୍କୁ